ଆସିଲା ଓଡ଼ିଶା ଜୀବିକା ମିଶନ ତରଫରୁ ନୂଆ ଚିଠି। ଅଗଷ୍ଟ 31 ସୁଦ୍ଧା ମିଳିବ ନୂଆ ତାଲିମ। କାହାକୁ ମିଳିବ ଏହି ନୂଆ ତାଲିମ? କେତେ ଦିନ ଧରି ଚାଲିବ? କ'ଣ ପାଇଁ ଏହି ନୂଆ ତାଲିମ ବ୍ୟବସ୍ଥା କରିଛନ୍ତି ସରକାର? ଆଜିର ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଏମିତି ମିଶନ ଶକ୍ତିର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଏପ୍ରିଲ ମାସଠାରୁ ଯେଉଁ ସଭାନେତ୍ରୀ ଚୟନ କରାଯାଇଥିଲା, 2,78,000 ଲିଡର, ଏବେ ମିଳିବ ସେମାନଙ୍କୁ ତାଲିମ। ଏହା ଅଗଷ୍ଟ ସୁଦ୍ଧା ଏହି କାମ ସରିବା ପାଇଁ ସରକାର କହିଛନ୍ତି। ଏହା ମାତ୍ର 2 ଦିନର ତାଲିମ ରହିବ। କେମିତି ସ୍ୱୟଂ ସହାୟକ ଗୋଷ୍ଠୀ ଠିକ୍ ଭାବରେ ଚାଲିବ ଏବଂ କ'ଣ କ'ଣ ରହିଛି, ଏହିସବୁ ଟ୍ରେନିଂରେ ଦିଆଯିବ। ଦେଖନ୍ତୁ, ନୂଆ ନୂଆ ଲିଡରମାନଙ୍କୁ ଟ୍ରେନିଂର ଆବଶ୍ୟକ ନିହାତି ଦରକାର। ସେଥିପାଇଁ ସରକାର ଏହି ବ୍ୟବସ୍ଥା କରିଛନ୍ତି। କେମିତି ଟ୍ରେନିଂ ପାଇଁ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଗକୁ ଠିକ୍ ଭାବରେ ଚାଲିବ, ଏହା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଦେଖନ୍ତୁ, 2 ଦିନ ଧରି ଟ୍ରେନିଂ ଚାଲିବ। ଏହା ସକାଳ 10ଟାରୁ ଆରମ୍ଭ ହୋଇ 5ଟା 30ରେ ସମାପ୍ତ ହେବ। ଦେଖନ୍ତୁ, ଏମିତି ମିଶନ ଶକ୍ତିର ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।